ମୋର ବହୁତ ଦିନର ସ୍ୱପ୍ନ ଆଜି ପୁରା ହେଉଛି। ମାନେ ମୋର ପୁଣି କ୍ଲାଉଡ଼ କିଚେନ୍ ଖୋଲା ହେବ, ତ ସେଥିପାଇଁ ମୁଁ ବ୍ୟାନର୍ ତିଆରି କରୁଛି। ମୁଁ ନିଜେ ହିଁ ଏଡ଼ିଟିଂ କରୁଛି। ମାନେ କେଉଁଠି ନାଁ ରହିବ, କେଉଁଠି କ'ଣ ମେନସନ୍ ରହିବ, କ'ଣ ହେବ, କ'ଣ ନାହିଁ, ମୁଁ ସବୁ ନିଜେ ହିଁ ଡିସାଇଡ଼୍ କରୁଛି ଆଉ ନିଜେ ହିଁ ବ୍ୟାନର୍ ତିଆରି କରୁଛି। ତ ଏଇ ବ୍ୟାନର୍ ତିଆରି କରିବା ପାଇଁ ମୋତେ 2 ଘଣ୍ଟା ଲାଗିଗଲା। 2 ଘଣ୍ଟାରୁ ଉପର ଟାଇମ୍ ହେଇଯିବ। ତାପରେ କେଉଁ ଆଇଟମ୍ ମୁଁ କ୍ଲାଉଡ଼ କିଚେନ୍ରେ ସେଲ୍ କରିବି, ସେଗୁଡ଼ାକ ସବୁ ପୁରା ମେନସନ୍ ଅଛି ବ୍ୟାନର୍ରେ। ତ ଏଇ ସବୁ କରିବା ପାଇଁ ମୋତେ 2 ଘଣ୍ଟାରୁ ଉପର ଟାଇମ୍ ଲାଗିଗଲା। ତାପରେ ନାଁ ବାଛିବା ପାଇଁ ବହୁତ ଦିନ ଲାଗିଗଲା ଯେ କ୍ଲାଉଡ଼ କିଚେନ୍ର ନାଁ କ'ଣ ଦେବି। ତ ଏଇଟା ବାଛି ବାଛି ବହୁତ ଦିନ ଏମିତି ଚାଲିଗଲା। ତ ଲାଷ୍ଟରେ ଡିସାଇଡ଼୍ କଲି, ନାଇଁ, ମୋ ବୋଉ ନାଁରେ ହିଁ କ୍ଲାଉଡ଼ କିଚେନ୍ଟା ରଖିବି। ତ ମା ଲକ୍ଷ୍ମୀ କିଚେନ୍ ରଖିଛି। ମୋ ବୋଉ ନାଁ କାହିଁକି ଦେଲି, ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ନିହାତି କହିବି ଯେ ମୋ ବୋଉ ନାଁ କାହିଁକି ରଖିଛି ମୁଁ କ୍ଲାଉଡ଼ କିଚେନ୍ର। ଆଉ ମେନସନ୍ କରିଛି ଲୋକେସନ୍ କ'ଣ ଅଛି ଆଉ ତୁମେ ଅଫଲାଇନ୍ରେ ବି ଅର୍ଡ଼ର କରିପାରିବ, ତାର ହ୍ୱାଟ୍ସଆପ୍ ନମ୍ବର ଗୋଟେ ଦେଇଛି, ମେନସନ୍ କରିଛି। ତ ମୁଁ ଜୋମାଟୋ ଆଉ ସ୍ୱିଗିରେ ମୁଁ ସେଲ୍ କରିବି। ତ ପୁରା ବ୍ୟାନର୍ ରେଡ଼ି ହେଇଯାଇଛି ଏବେ। ତାପରେ ଗୋଟେ କଥା ହେଉଛି, ବ୍ୟାନର୍ଟା କେମିତି ଲାଗିଲା ନିହାତି କମେଣ୍ଟରେ ପ୍ଲିଜ୍ କହିବେ। ତ ଫାଇନାଲ୍ ଲୁକ୍ ଦେଖନ୍ତୁ। ଜୋମାଟୋ, ସ୍ୱିଗିରେ ମୁଁ ଦେବି। ମା ଲକ୍ଷ୍ମୀ କିଚେନ୍ ଅଛି। ତାପରେ ଫ୍ରେଶ୍ ଫୁଡ଼୍, ପ୍ରିମିୟମ୍ କ୍ୱାଲିଟିରେ ରହିବ। ତାରେ କ'ଣ କ'ଣ ବିକ୍ରି କରିବି, ସେଗୁଡ଼ାକ ମେନସନ୍ ପୁରା କରିଛି। ଭେଜ୍ ଥାଳି, ପିଠା ଆଉ ଚାଉମିନ୍, ମୋମୋ, ସିଙ୍ଗଡ଼ା, ବରା, ଆଳୁଚପ, ପିଠା, ଏସବୁ ଜିନିଷ ରହିବ। କିଛି ସମୟ ପରେ। ତ ଏବେ ଆମେ ଆସିଛୁ ବ୍ୟାନର୍ ବାହାର କରିବା ପାଇଁ। ତ ଏଇଠି ଆମେ ବୁଝିଦେଲୁ ଯେ କେତେ ପଇସା ନେବେ। ଯେହେତୁ ମୁଁ ବ୍ୟାନର୍ଟା ଏଡ଼ିଟିଂ କରିକି ପ୍ରପର୍ ଘିନିକି ଆସିଥିଲି, ତ ସେମାନେ କହିଲେ 10 ମିନିଟ୍ରେ ତୁମର ବାହାରି ଯିବ ଆଉ ବ୍ୟାନର୍ ତୁମେ ଯେହେତୁ ଏଡ଼ିଟିଂ କରିଦେଇଛ, ତ ସେଥିପାଇଁ ପଇସା ବି ବହୁତ କମ୍ ଲାଗିବ। ତ ସେମାନେ କହିଲେ, ଏଡ଼ିଟିଂ କଲା କିଏ ପଚାରିଲେ। ତ ମୁଁ କହିଦେଲି, ନାଇଁ, ମୁଁ। ତମେ କେମିତି ଜାଣିଲ? ତମେ ଶିଖିଛ ନା କ'ଣ? ମୁଁ କହିଲି, ନାଇଁ, ଏମିତି ଘରେ ବସି ବସି ଏମିତି କରିଦେଇଛି। ତ ସେମାନେ ବହୁତ ଏପ୍ରିସିଏଟ୍ କଲେ ଯେ ତମେ ନିଜେ ବନେଇଛ, ମାନେ ମାନିବାକୁ ପଡ଼ିବ। ଆଉ ଆମେ ଯେମିତି ପ୍ରପର୍ ବନାଉ, ପୁରା ସେମିତି ଡିଟୋ ସେମିତି ହିଁ ଅଛି। ମାନେ ଶୁଣିକି ବହୁତ ଖୁସି ଲାଗିଲା ଏତେ ଏପ୍ରିସିଏଟ୍ ଶୁଣିକି। ତାପରେ ସେମାନଙ୍କ ଏପ୍ରିସିଏଟ୍ ଶୁଣିକି ଆଉ ମୋର ବ୍ୟାନର୍ ବାହାରୁଛି, ଡବଲ୍ ଖୁସି। ତ ଯାହା ବି ହଉ, ବ୍ୟାନର୍ଟା ବାହାରିଗଲା। ତ ବ୍ୟାନର୍ ବାହାରି ସାରିଲା ପରେ ତ ଫୁଡ଼୍ ଲାଇସେନ୍ସ ପାଇଁ ଆପ୍ଲାଏ ମୁଁ କରିପାରିବି। ଯେହେତୁ ବ୍ୟାନର୍ ପ୍ରୁଫ୍, ମାନେ ମୁଁ ଯେଉଁଠି କ୍ଲାଉଡ଼ କିଚେନ୍ ଖୋଲିବି, ତାହାର ବ୍ୟାନର୍ ବାନ୍ଧା ଯାଇଥିବ, ତ ତାର ଫଟୋ, ମାନେ ପ୍ରୁଫ୍ ଯେ ମୁଁ ପ୍ରପର୍ ମୁଁ କ୍ଲାଉଡ଼ କିଚେନ୍ ଖୋଲିଛି, ତାର ପ୍ରୁଫ୍ ସହ ଦେଖେଇଲେ ଯାଇକି ମୁଁ ଫୁଡ଼୍ ଲାଇସେନ୍ସ ଆପ୍ଲାଏ କରିପାରିବି। ତ ଆଗେ ବ୍ୟାନର୍ଟା ବାହାରିବା ପାଇଁ ନିହାତି ଦରକାର। ତ ବ୍ୟାନର୍ ବାହାରି ସାରିଲା ପରେ ଯାଇକି ମୁଁ ଫୁଡ଼୍ ଲାଇସେନ୍ସ ଆପ୍ଲାଏ କରିବି। ଫୁଡ଼୍ ଲାଇସେନ୍ସର ବହୁତ ଝାମେଲା। ତ ତାର ଗଭର୍ଣ୍ଣମେଣ୍ଟ ନେବ 100 ଟଙ୍କା, କିନ୍ତୁ ଯିଏ ବନେଇକି ଦେବ ସିଏ ନେବ 1000 ଟଙ୍କା, ତ ଉପରେ ବି ହେଇପାରେ ପଇସା। ତ ତା ପାଇଁ ବହୁତ ଡକୁମେଣ୍ଟ ଦରକାର ଅଛି। ତାପରେ ମାନେ ଟାଇମ୍ ଟେବୁଲ୍ ଲାଗିଯିବ ମାସେ ବୋଧେ। ଡକୁମେଣ୍ଟ ଯଦି ପୁରା ଠିକ୍ ଥିବ, ତ 7 ଦିନ କି 10 ଦିନ ଭିତରେ ପଳେଇ ଆସିବ। ଯଦି ଡକୁମେଣ୍ଟ ଟିକେ ଏପଟ ସେପଟ ଥିବ କି କ'ଣ ନାହିଁ, ସିଏ ପୁଣି ମାସେ ଲାଗିଯିବ ପୁରା। ତ ଆମର ବ୍ୟାନର୍ ପୁରା ବାହାରି ସାରିଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। କିଛି ସମୟ ପରେ। ତ ଆମେ ଘରକୁ ଆଣିଲା ପରେ ବ୍ୟାନର୍ ବାନ୍ଧିଛୁ। ପ୍ରପର୍ ଘର ସାମ୍ନାରେ ହିଁ ଆମେ ବ୍ୟାନର୍ଟା ବାନ୍ଧିଛୁ। ବ୍ୟାନର୍ ବାନ୍ଧି ଦେଇ ସାରିଲା ପରେ ଫଟୋ ଦୁଇ ତିନିଟା ଉଠେଇଲୁ। ଉଠେଇ ସାରିଲା ପରେ ଆମେ ଯିବୁ, ସବୁ ଡକୁମେଣ୍ଟ ନେଇକି ଯିବୁ, ଫୁଡ଼୍ ଲାଇସେନ୍ସ ଆପ୍ଲାଏ କରିବୁ। ତ ଫୁଡ଼୍ ଲାଇସେନ୍ସ ଆପ୍ଲାଏ କଲାବେଳେ ମୁଁ ରେକର୍ଡ଼ିଂ କରିନଥିଲି। ତ ଏବେ ମୋର ଫୁଡ଼୍ ଲାଇସେନ୍ସ ଆସିଗଲା। ତ ଗୋଟେ ମାସ ପୁରା ଅପେକ୍ଷା କରିବାକୁ ପଡ଼ିଲା। ତ ଏବେ ଫାଇନାଲି ମୋର ଆସିଯାଇଛି ଲାଇସେନ୍ସ। ତ ଏବେ ମୁଁ ରେଜିଷ୍ଟ୍ରେସନ୍ କରିପାରିବି ଜୋମାଟୋ, ସ୍ୱିଗିରେ। ତ ମୁଁ ଭାବୁଛି ଜୋମାଟୋରେ ଆଗେ ରେଜିଷ୍ଟ୍ରେସନ୍ କରିବି, ତ ତାପରେ ମୁଁ ସ୍ୱିଗି କଥା ଭାବିବି। ଯେହେତୁ ଦୁଇଟିଆର କଲେ ମୁଁ ସମ୍ଭାଳି ପାରିବିନି, ଯେହେତୁ ନୂଆ। ତ ତା ପାଇଁ ମୋତେ ବହୁତ ଜିନିଷ ଆଣିବାର ଅଛି। ମାନେ ଯେତିକି ପ୍ୟାକିଂ କରିବି କି ଡବା ଫବାରେ ଭରିବି କି ଜରି ହଉ କି ସାମାନ ହଉ, ସେଗୁଡ଼ାକ ପ୍ୟାକିଂ ଜିନିଷ ଆଣିବାର ଅଛି। ତାପରେ ମୋର ଗ୍ରୋସରୀ ଯେତିକି ରହିଲା ସବୁ ଆଇଟମ୍, ତ ସେଗୁଡ଼ାକ ସବୁ ଆଣିବାର ଅଛି। ତାପରେ ମୁଁ ରେଜିଷ୍ଟ୍ରେସନ୍ କରିଦେବି ଜୋମାଟୋରେ। ତ ଯିଏ ଚାହିଁଲେ ବି ଅଫଲାଇନ୍ରେ ବି ଅର୍ଡ଼ର କରିପାରିବ। ତ ସବୁ ଜିନିଷର ମୁଁ ଅପଡ଼େଟ୍ ଦେବି, କେମିତି କ'ଣ ସେଲ୍ ହେଉଛି, କେମିତି କ'ଣ ମୋର କ୍ଲାଉଡ଼ କିଚେନ୍ ଚାଲିଛି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।